ଭଲକରି ଦେଖନ୍ତୁ ଏ କୁନି କୁନି ପିଲାମାନଙ୍କୁ। 2 ବର୍ଷ ପୂର୍ବେ ମା ଚାଲିଯାଇଥିଲେ, ଯାହାର ଦୁଃଖ ପିଲାମାନଙ୍କୁ ମନରୁ ଯାଇନଥିଲା। ବର୍ତ୍ତମାନ 7 ମାସ ହେବ ବାପା ଛାଡ଼ି ଚାଲିଯାଇଛନ୍ତି। ବାପା ମାଆଙ୍କ ଚାଲିଯିବା ପରେ ପାଠପଢ଼ାରେ ଡୋରି ବାନ୍ଧି ସଂସାର ବୋଝ ବୋହୁଛି ବଡ଼ ଝିଅ ଆଫ୍ରିନ୍। ଗୋଟିଏ ପଟେ କୁନି କୁନି ଭାଇ ଭଉଣୀ, ଅନ୍ୟପଟେ ଆର୍ଥିକ ବୋଝ। ଗାଁ ଲୋକ ଯାହା ଦିଅନ୍ତି ତାକୁ ରୋଷେଇ କରେ ଆଫ୍ରିନ୍। ଯେଉଁଦିନ କିଛି ନ ମିଳେ ସେଦିନ ଉପାସରେ ରୁହନ୍ତି ସବୁ ଭାଇ ଭଉଣୀ। ସେପଟେ ମୁଣ୍ଡ ଗୁଞ୍ଜିବାକୁ ଭଲ ଘରଟିଏ ମଧ୍ୟ ନାହିଁ, ଯାହାକି ସେ ସମସ୍ତ ସରକାରୀ ଯୋଜନାରୁ ବଞ୍ଚିତ। ମୁଁ 9ମ ଶ୍ରେଣୀରେ ପଢ଼ୁଥିଲି, ମୋ ମା ମରିଗଲା, ତାପରେ ମୋ ବାପା ମରିଗଲା, ସାଇକେଲ ଦୋକାନ ଏଇ ପଙ୍କଚର ପଙ୍କଚର ମାରିଥିଲି। ବାପା ମରିଲା ପରେ ଗାଁ ଲୋକ ଯେମିତି ଦେଉଛନ୍ତି ସେମିତି ଆମେ ଚଳୁଛନ୍ତି। ସରକାରୀ ସାରେ ତ ଆମକୁ କିଛି ମିଳୁନାହାନ୍ତି, ରାସନ କାର୍ଡ଼ ନାହିଁ, ଘର ନାହିଁ, ଆଉ ଲାଇନ ନାହିଁ, ପଇସା ପତ୍ର କିଛି ନାହାନ୍ତି, ସେଇଥିପାଇଁ ପଢ଼ୁନାହାନ୍ତି କହିଲେ। ଗାଁ ଲୋକ ଦେଉଛନ୍ତି, କେବେ କେବେ ଖାଉଛନ୍ତି, କେବେ କେବେ ଉପାସ ରହୁଛନ୍ତି। ସରକାର କିଛି ସାହାଯ୍ୟ କରନ୍ତୁ, ମୋ ଭାଇ ଭଉଣୀର ମୁହଁରେ ହାସ ଆସନ୍ତୁ। ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର 9ମ ଶ୍ରେଣୀରେ ପାଠ ପଢ଼ୁଥିଲେ ଆଫ୍ରିନ୍। ବାପା କମାଲୁଦ୍ଦିନ ପେଟ ପୋଷିବା ପାଇଁ ବାସୁଦେବପୁର ବଜାର ଫୁଟପାଥରେ ଏକ ସାଇକେଲ ପମ୍ପଚର ଦୋକାନ କରି ପରିବାର ପ୍ରତିପୋଷଣ କରୁଥିଲେ। ସେଥିରୁ ଯାହା ରୋଜଗାର କରୁଥିଲେ ସେଥିରେ ହିଁ ଚଳେ ପୁରା ପରିବାର। 2 ବର୍ଷ ପୂର୍ବରୁ ତାଙ୍କ ପତ୍ନୀ ଅଫସାନୀ ଘରେ ଶୋଇଥିବା ସମୟରେ ହୃଦଘାତରେ ଆରପାରିକୁ ଚାଲିଯାଇଥିଲେ। ଶେଷରେ ସେ ବି ହୃଦଘାତରେ ଦୁନିଆରୁ ବିଦାୟ ନେଇଗଲେ। ତଥାପି କମାଲୁଦ୍ଦିନଙ୍କ ଏ ଅସହାୟ ପରିବାର ଉପରେ ପଡ଼ୁନି ପ୍ରଶାସନର ନଜର। ଏସବୁ ଭାବି ବଡ଼ ଝିଅ ସୋନିଆ କେତେବେଳେ ଆଖିରୁ ଲୁହା ଗଡ଼ାଉଛି ତ ଆଉ କେତେବେଳେ ଭଗବାନଙ୍କୁ ଏଭଳି ଦୁଃଖ କାହାକୁ ନ ଦେବା ପାଇଁ ଗୁହାରି କରୁଛି। ଆମ ହେନୁ ଆଉ ଖଟିଖିଆ ଲୁକ, ଆମ ଦିନେ ଗନୁଛି ଦୁଇ ଦିନ ନାହିଁ, ସେଥିରେ ଆମ ଛୁଆ ପିଲା ଯାହା ଖେଳେ ତାଙ୍କୁ ବି 1 ଘଣ୍ଟା ଦେନୁ, ଦିନେ ଖାଇଲେ ତ ଦିନେ ଉପାସ ରହିଲେ। ଗାଁବାଲା କିଛି ଦେଲେ ଗାଁବାଲା କେତେ ଦେବେ, ସେ ସରକାର ତରୁ କିଛି ତାଙ୍କ ଛୁଆଙ୍କୁ ସାହାଯ୍ୟ ମିଳୁ ନା, ତାଙ୍କର କିଛି ରେସନ କାର୍ଡ଼ କିଛି ନାହିଁ, ଆଉ ଯାହାକି ଚାଳ ଘର ଥିଲା ସେ ବି ଭାଙ୍ଗି ଚାଲିଯାଉଛି, ସେ ବି ଆଉ କିଛି ଛୁଆ ବା କେଉଁଠି ଆଣିବ ପଇସା, ଯେ ଛୁଆ ତାକୁ ରିପେୟାରିଂ କରିବେ। ଏ ଅନାଥ ପିଲା, ତା ବାପା ମା ଚାଲିଯିବା ପୂର୍ବରୁ ତାଙ୍କ ଅନାଥ ହେଇଗଲେ ପିଲାମାନେ, ପିଲାମାନେ ଖାଇବା ପିଇବାରେ ବହୁତ ଅସୁବିଧା, ସରକାରର କିଛି ସହାୟତା ମିଳୁନି ତାଙ୍କୁ। ଗାଁ ଲୋକ କେତେ ଦିନ ଆଉ ଦେବେ, ଦେଇକି ଲୋକ ନିଜ ବି ପରିସ୍ଥିତିକୁ ଦେଖିକି ନିଜେ ବି ଦେବା ପାଇଁ ସେ ବି ଦୂର ହେଇଗଲେଣି, ଆଉ ସିଏ ଚଳିବା ପାଇଁ ବହୁତ କଷ୍ଟକର। ଆମେ ସରକାରକୁ ଅନୁରୋଧ କରୁଛୁ ଯେତେ ଶୀଘ୍ର ହେଉ ତାଙ୍କୁ ସରକାରୀ ସାହାଯ୍ୟ ମିଳୁ, ଆଉ ତାଙ୍କ ଘର ବି ନାହିଁ, ତାଙ୍କ ଘର ଭଙ୍ଗା ଘରେ ରହୁଛନ୍ତି, ଇଲେକ୍ଟ୍ରି ବି ନାହିଁ, ରାସନ କାର୍ଡ଼ ବି ନାହିଁ, କିଛି ସରକାରୀ ସହଯୋଗ ତାଙ୍କୁ ମିଳିନାହିଁ ଏବେ ପର୍ଯ୍ୟନ୍ତ। ଘରେ ବି ଯାହା ହେଉ ଭଙ୍ଗାରୁଜା ଘର ଅଛି, ସେଥିରେ କିନ୍ତୁ କରେଣ୍ଟ ନାହିଁ, ଆଉ ସରକାରଙ୍କର ଏତେ ଗୁଡ଼ା ଯୋଜନା ବାହାରିଛି କିନ୍ତୁ ସେ କୌଣସି ଯୋଜନାରେ ରହିପାରୁନାହାନ୍ତି। ନା ମୋ ଜାଣିବା ଭିତରେ ତାଙ୍କର ରାସନ କାର୍ଡ଼ କିଛି ନାହିଁ, କିମ୍ବା ଘରେ କରେଣ୍ଟ ବି ନାହିଁ, କେତେ ଗୁଡ଼ା ଯୋଜନା ଗଲା କିନ୍ତୁ ଯୋଜନା ଭିତରେ ସେମାନେ ସାମିଲ ନାହାନ୍ତି। ବାପାଙ୍କ ପରେ ସରକାରଙ୍କୁ ଝିଅର ଆକୁଳ ନିବେଦନ। ସରକାର କେବେ ତାଙ୍କ ଦୁଃଖ ଶୁଣିବେ ତାହା ହିଁ ଦେଖିବାକୁ ବାକି ରହିଲା। ଭଦ୍ରକ ବାସୁଦେବପୁରରୁ ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।